ସମୟରେ ଜନସନ୍ ତାଙ୍କର ଘରକୁ ଦେଖିବାରେ ଲାଗିଛନ୍ତି। ତାଙ୍କ ସ୍ତ୍ରୀ ତାଙ୍କୁ କିଛି ମନେ ମନେ କଥାବାର୍ତ୍ତା ବୋଧେ ଚଲେଇଛନ୍ତି କି ଆମେ ଘର ଭିତରକୁ ଯିବା କି ନାହିଁ। ସେମାନେ ବାହାରୁ ଘର ଦେଖିବାରେ ଲାଗିଛନ୍ତି। ଏଇ ଟାଇମ୍ରେ ବୁଲି କହିଲା, ଆରେ ଲାଇଟ୍ କେତେବେଳେ ଆସିବ ତୁ ଜାଣିଛୁ କି ଗୁଲି? କେତେବେଳେ ଲାଇଟ୍ ଆସିବ ଜଲ୍ଦି କହ ମୋତେ, ବହୁତ ଗରମ ହେଲାଣି, ମୁଁ ଶୋଇ ନିଦ ବି ଲାଗିଲାଣି ବହୁତ ମୋତେ। କିଛି ସମୟ ରହିଲା ପରେ ସୁନସାନ ରାତିରେ ସେମାନଙ୍କର କଥାବାର୍ତ୍ତା ଟିକେ ଶେଷ ଲାଗିଥିଲା ଏବଂ ବୁଲି କହିଲା, ହଁ ହଁ, ବୋଧେ କେତେ ଆଉ ଟିକେ ପରେ ଆସିଯିବ, ଆମେ ଭିତରକୁ ଯିବା। ବୁଲି କହିଲେ, ଆଉ ଟିକେ, ଆଉ ଟିକେ କେତେବେଳେ? ଜଲ୍ଦି ଆସିଲେ ଆମେ ଜଲ୍ଦି ଯାଇ ଶୋଇବା। କେତେ ଆଉ ବାହାରେ ବସିକି ଗପ ଗପ କରିବା ବାହାରେ ଏଭଳି ମୌସମରେ? ମୋତେ ବହୁତ ଡର ବି ଲାଗିଲାଣି। ଗୁଲି କହିଲା, ଜମା ଡରିବାର ନାହିଁ, ସାମାନ୍ୟ ମୌସମ, ଲାଇଟ୍ ଯାଇଛି ତ ଆସିବ, ତ ବ୍ୟସ୍ତ ହେବାର କ'ଣ ଅଛି? ଅଳ୍ପ ସମୟ ପରେ ଲାଇଟ୍ ପଳେଇ ଆସିବ, ଜମାରୁ ଟେନସନ୍ ନା, ମୁଁ ଏଇଠି ଅଛି, ଆମେ ବସି କଥା ହେବା ଏବଂ ଆଉ ଟିକେ ପରେ ଗଲେ ଘରକୁ ଭିତରକୁ ଯିବା ଆମେ। ବୁଲି କହିଲା, କେତେ ସମୟ, କେତେ ସମୟ ଲାଗିବ? ଏଭଳି ରାତିରେ, ସୁନସାନ ରାତିରେ ଆମେ କେତେ ସମୟ ଅପେକ୍ଷା କରିବା? ବୁଲି କହିଲା, ଆରେ ଆମ ଘର ପାଖରେ କିଏ ଗୋଟେ ନୂଆ ଆସିଛନ୍ତି ରହିବା ପାଇଁ, ଚାଲ ଆମେ ତାକୁ ଦେଖି ଆସିବା। ତାପରେ ବୁଲି ତା ପଛରେ ଚାଲିଲା ଏବଂ ଗୁଲି କହିଲା, ହଁ ଚାଲ ଯିବା ଦେଖି ଆସିବା କିଏ ଆମ ଘର ପାଖକୁ ନୂଆ ରହିବାକୁ ଆସିଛନ୍ତି। ତ ବୁଲି ବୁଲି ଆସିଲେ ଏବଂ ଛିଡ଼ା ହେଇଗଲେ। ଦେଖିଲେ କି ଜନସନ୍ ଏବଂ ତା ସ୍ତ୍ରୀ ଘର ଆଗରେ ଛିଡ଼ା ହେଇଛନ୍ତି, ଚୁପଚାପ ଖୁଣ୍ଟଟା ଭାବରେ ଛିଡ଼ା ହେଇଛନ୍ତି। ସେମାନେ ପ୍ରଥମେ ଟିକେ ଡରିଗଲେ ଏବଂ ପୁଣି ଚିଲେଇବାକୁ ଲାଗିଲା ବୁଲି। କହିଲା, ହାଲୋ, ହାଏ, ଆପଣ ନୂଆ ଏଠି ଆସିଛନ୍ତି ବୋଧେ ରହିବା ପାଇଁ? ଯେତେବେଳେ ଜନସନ୍ ତାଙ୍କ ସ୍ତ୍ରୀ ତାଙ୍କୁ ଦେଖିଦେଲେ, ସେ ବହୁତ ଜୋରରେ ହସିବାକୁ ଲାଗିଲେ, ଯେମିତି ତାଙ୍କୁ ସେ କାର୍ଟୁନ୍ ଭଳି ଲାଗୁଥାନ୍ତି। ଆକ୍ଚୁଆଲି ସେ ତାଙ୍କୁ କାର୍ଟୁନ୍ ବୋଲି ଭାବୁଛନ୍ତି, କାରଣ ତାଙ୍କ ମନେ ମନେ ସେ ଭାବୁଛନ୍ତି ତାକୁ ଦୁଇଟି ଆଳୁ ବୋଧେ ତାଙ୍କର ହାତ ଗୋଡ଼ ବାହାରି ଆସିଛି ଏବଂ ଦୁଇଟି ଆଳୁ ଆମ ଆଗରେ ଛିଡ଼ା ହେଇଛନ୍ତି। ସେ ମନେ ମନେ କଥା ଭାବିକି ବହୁତ ହସିବାରେ ଲାଗିଛନ୍ତି। କିନ୍ତୁ ଗୁଲି ବୁଲି ହଠାତ୍ ତାଙ୍କୁ ଦେଖି ଡରିବାରେ ଲାଗିଛନ୍ତି। କିନ୍ତୁ ଇଏ ହଠାତ୍ ହସିବା କାହିଁ ଲାଗୁଛନ୍ତି? ଏମାନେ କ'ଣ ଭାବୁଛନ୍ତି? ତ ଗୁଲି ବୁଲି ଦୁଇ ଜଣ ତାଙ୍କ ପାଖକୁ ଗଲେ, କିଛି ସମୟ ତାଙ୍କୁ ଦେଖିଲେ, କହିଲେ, ଓ ଓ ଭାଇ, ଓ ଭାଇ, ତୁମେ କାହିଁକି ହସୁଛ ଆମକୁ ଦେଖିକି? ଆମେ ତୁମକୁ କ'ଣ କାର୍ଟୁନ୍ ଭଳି ଦେଖାଯାଉଛୁ ନା କ'ଣ? ହସିବାର କାରଣ କ'ଣ ଆମକୁ ଜଲ୍ଦି କୁହ। କିନ୍ତୁ ଜନସନ୍ କିଛି ନ କହି କେବଳ ହସିବାରେ ଲାଗିଥାଏ, ହସିବାରେ ହିଁ ଲାଗିଥାଏ। କିଛି ସମୟ ହସିଲା ପରେ କହିଲେ, ସିଏ କହିଲେ, ଏ ଘର କଥା ଛାଡ଼, ଆମ କଥା ଛାଡ଼, ତୁମେ ଆମକୁ ଦୁଇଟି ଆଳୁ ଭଳି ଦେଖାଯାଉଛ, ସେଥିପାଇଁ ଆମେ ହସିବାରେ ଲାଗିଛୁ, ଆମ ହସ ହିଁ ଆମେ ବନ୍ଦ କରିପାରୁନୁ। ଏକଥା ଶୁଣିକି ଗୁଲି ବୁଲି ବହୁତ ରାଗିଗଲେ। ତ କିଛି ସମୟ ଗଲା ପରେ ଜନସନ୍ ସିରିୟସ୍ ହେଇଗଲା ଏବଂ କହିଲା, ଏହା ପରଠାରୁ ଯେମିତି ତୁମେ ଆମ ଘର ପାଖରେ ନ ଦେଖାଅ ଏବଂ ଏଠିକି ଭୁଲ କରି ମନ କରି ବି ଆସିବ ନାହିଁ, କାରଣ ଆମର ତୁମ ପାଖରେ କିଛି କାମ ନାହିଁ କି ତୁମର ଆମ ପାଖରେ ବି କିଛି କାମ ନାହିଁ। ତ ତୁମେ ନିଜ ଜାଗାରେ ରୁହ ଏବଂ ଆମକୁ ଆମ ଜାଗାରେ ରହିବାକୁ ଦିଅ। ଗୁଲି ବୁଲିଙ୍କୁ ଏଭଳି ବେଜିତ ଆଗରୁ କେବେ ହେଇନଥିଲା। ତ ସାଙ୍ଗେ ସାଙ୍ଗେ ଗୁଲି କହିଲା, ଚାଲ ଏଠୁ, ଏଭଳି ବେଜିତ ହେବାକୁ ଆମେ ଏଠି ଆସିଥିଲେ? ସାଙ୍ଗେ ସାଙ୍ଗେ ଦୁଇ ଜଣ ତାଙ୍କ ଘରକୁ ପଳାଇଲେ ଏବଂ ସେ ଘରକୁ ଆସିବା ମାତ୍ରେ ତାଙ୍କର ଲାଇଟ୍ ବି ଆସିଗଲା ଏବଂ ଗୁଲି ବୁଲି ତାଙ୍କ ଘରକୁ ଗଲେ ଏବଂ ଜନସନ୍ ତାଙ୍କ ସ୍ତ୍ରୀ ମଧ୍ୟ ଘରକୁ ଯିବାକୁ ଲାଗିଲେ। କିଛି ସମୟ ସୁନସାନ, 2 4 ଘଣ୍ଟା ଗଲା ପରେ ଜନସନ୍ ଜୋର ଚିଲେଇବାକୁ ଲାଗିଲା। ଏଭଳି ସାଉଣ୍ଡ କି ସୁନସାନ ଚାରିଆଡ଼କୁ କେମିତି ସମସ୍ତଙ୍କ ମନରେ ଗୋଟେ ଡର ପୈଦା କରିଦେଲା। ତ ସାଙ୍ଗେ ସାଙ୍ଗେ ଗୁଲି ବୁଲି ଦୌଡ଼ିକି ବାହାରକୁ ପଳେଇ ଆସିଲେ ଏବଂ ବୁଲି କହିଲେ, ଆରେ କିଏ ଚିଲେଇଲା ଏତେ ଜୋର ସାଉଣ୍ଡ? ଏଭଳି ରାତିରେ ଏଭଳି ଡରାବନା ସାଉଣ୍ଡ କିଏ ବାହାର କରିପାରେ? ବୁଲି କହିଲା, ଆରେ ମୁଁ କେମିତି ଜାଣିବି ଏଭଳି ଡରାବନା ସାଉଣ୍ଡ କେଉଁଠୁ ଆସୁଛି? ହୁଏତ ଭାବୁଛି ଆମ ନୂଆ ପଡ଼ୋଶୀ ଯିଏ ଆସିଛନ୍ତି ଜନସନ୍ ତାଙ୍କ ଘରୁ ଆସୁଛି ବୋଧେ। ତ ଦୁଇ ଜଣ କିଛି କଥାବାର୍ତ୍ତା ହେଲା ପରେ କହିଲେ, ଚାଲ ଆମେ ତାଙ୍କ ଘରକୁ ଯିବା ଏବଂ ଦେଖିବା। ଦୁଇ ଜଣ ତାଙ୍କ ଘର ଆଡ଼କୁ ଗଲେ, ଦେଖିଲେ ଏବଂ ବୁଲି କିଛି ସମୟ ସବୁଆଡ଼ୁ ବୁଲି ଦେଖିଲା, କହିଲା ସବୁ ଠିକ୍ଠାକ୍ ଅଛି। ବୁଲି ଗଲା, ଗୁଲି କହିଲା, ନା କିଛି ଠିକ୍ ନୁହଁ, ଚାଲ ଦେଖି ଆସିବା ଜନସନଙ୍କ ଘରେ କ'ଣ କିଛି ଦୁର୍ଘଟଣା ଘଟିଯାଇଛି ବୋଧେ। ବୁଲି କହିଲା, ତୁ ଭୁଲିଗଲୁ କି ସେ ଆମକୁ କେଉଁଭଳି ବେଜିତ କରିଥିଲେ? ଆମେ ତାଙ୍କ ଘରୁ ଜମା ବି ଯିବା ନାହିଁ। କିନ୍ତୁ ବୁଲି କହିଲା, ନା, ଯଦି ସେ ବିପଦରେ ପଡ଼ିଥାନ୍ତେ, ବିପଦରେ କରିଥିବା ଲୋକଙ୍କୁ ନିହାତି ସାହାଯ୍ୟ କରିବା ଉଚିତ, ଯାହା କରୁଛ କର, ନିହାତି ସାହାଯ୍ୟ କରିବି, ନହେଲେ ଆମର ପାପ ହୋଇପାରେ। ତ ବୁଲି କହିଲା, ହଁ ଠିକ୍ କଥା, ତ ବିପଦରେ ସେ ହୁଏତ ପଡ଼ିଥାଇ ପାରନ୍ତି, ଚାଲ ଆମେ ତାକୁ ଦେଖିଦେଇ ଆସିବା। ତ ଏହା କହିକି ଗୁଲି ସାଙ୍ଗେ ସାଙ୍ଗେ ଦୌଡ଼ିଗଲା ଏବଂ କହିଲା, ବୁଲି କହିଲା, ଏବଂ ତୁ ଜଲ୍ଦି ଦୌଡ଼ିକି ଆମ ପଛେ ପଛେ। ତ ଦୁଇ ଜଣ ଦୌଡ଼ିବାକୁ ଲାଗିଲେ। ଦୁଇ ଜଣ ଦୌଡ଼ି ଦାଡ଼ି ଯାଇ ସାଙ୍ଗେ ସାଙ୍ଗେ ହଠାତ୍ ଜନସନ୍ଙ୍କ ଘରେ ପହଞ୍ଚିଗଲେ ଏବଂ ତାଙ୍କ କବାଟକୁ ଠକ୍ ଠକ୍ କରିବାକୁ ଲାଗିଲେ। କିଛି ସମୟ ଠକ୍ ଠକ୍ କରିବା ଦ୍ୱାରା କବାଟଟି ଆପେ ଆପେ ଖୋଲିଗଲା ଏବଂ ଦୁଇ ଜଣ ଭିତରକୁ ଚାଲିବାକୁ ଲାଗିଲେ ଏବଂ କବାଟ ଆପେ ହଠାତ୍ ବନ୍ଦ ହେଇଗଲା। ତ ଭିତରେ ବହୁତ ଅନ୍ଧକାର ଥିଲା। ଅନ୍ଧକାର ଦେଖି ଗୁଲି ବୁଲି ହଠାତ୍ କିଛି ସମୟ ତ ଡରିଗଲେ। ପୁଣି ଚାରିଆଡ଼କୁ ଦେଖିକି କହିଲେ, କୁଆଡ଼ୁ ଶବ୍ଦଟି ଆସୁଛି? ଶବ୍ଦଟି ବାରମ୍ବାର ବାରମ୍ବାର ଆସି ଚାଲିଥାଏ। ଗୁଲି କହିଲା, କ'ଣ କରିପାରିବା ଏଇଖିନା ଆମେ? ଅନ୍ଧାର, ଆମେ ତ କିଛି ଦେଖାଯାଉନି। ସବୁବେଳେ ତୁ ଯା ଘରକୁ, ଟର୍ଚ୍ଚ ନେଇକି ଆ, ତାପରେ ଆମେ ଦେଖିବା ଭିତରେ କ'ଣ ସବୁ ହେଉଛି। ଗୁଲି କହିଲା, ହଉ ମୁଁ ଯାଉଛି, 5 ମିନିଟ୍ ଟର୍ଚ୍ଚ ନେଇକି ଆସିବି, ଥା ସେଇଠି। ଗୁଲି ଘରକୁ ଦୌଡ଼ିଗଲା ଏବଂ 5 ମିନିଟ୍ ପୂର୍ବରୁ ଟର୍ଚ୍ଚ ନେଇକି ଦୌଡ଼ିକି ଆସିଲା। ଦୌଡ଼ି ଦୌଡ଼ି ଆସି ସାଙ୍ଗେ ସାଙ୍ଗେ ଘର ଭିତରେ ପହଞ୍ଚିଲା। ଦେଖିଲେ କି ବୁଲି ନାହିଁ। ବୁଲି ତା ଜାଗାରେ ନଥିବାରୁ କିଛି ସମୟ ପାଇଁ ଗୁଲି ଟେନସନ୍ ହେଇଗଲା ଏବଂ ଚାରିଆଡ଼କୁ ଟର୍ଚ୍ଚ ମାରି ଦେଖିବାକୁ ଲାଗିଲା। ତ କୁଆଡ଼େ ବି ତାକୁ ବୁଲି ଦେଖିବାକୁ ମିଳିଲା ନାହିଁ। ସେ ଆସ୍ତେ ଆସ୍ତେ ସବୁଆଡ଼େ ଦେଖିଲା। ସେ ଟର୍ଚ୍ଚ ମାରି ଦେଖି ହିଁ ଥାଏ, ହଠାତ୍ ପୁଣି ଗୋଟେ ଜୋରରେ ସାଉଣ୍ଡ ହେବାକୁ ଲାଗିଲା। ସାଉଣ୍ଡ ଶୁଣି ବହୁତ ଡରିଗଲା ଏବଂ ସେ ସେ ସାଉଣ୍ଡକୁ ନ ଡରିକି ମନକୁ ବୁଝେଇକି ଗୁଲି ବୁଲିକୁ ଖୋଜିବାକୁ ଲାଗିଲା। ଭଲସେ ଶୁଣିଲା କି ସାଉଣ୍ଡଟି କେଉଁଠୁ ଆସୁଛି ଆଉ ଯାହା ସାଉଣ୍ଡଟି ଯେଉଁ ପଟରୁ ଆସୁଥିଲା, ଶୁଣିଲା ପରେ ସାଉଣ୍ଡଟି ଖୁବ୍ ଭଲସେ କାନ ଡେରି ସେ ସେଇ ସାଉଣ୍ଡ ଆଡ଼କୁ ଯିବାକୁ ଲାଗିଲା। ଆସ୍ତେ ଆସ୍ତେ ସାଉଣ୍ଡ ଆଡ଼କୁ ସେ ଯିବାକୁ ଲାଗିଲା ଏବଂ କିଛି ବାଟ ଆଗକୁ ଗଲା ପରେ ସେ ଯାହା ଦେଖିଲା, ଆପଣ ଦେଖିଲେ ସେଇଠି ମରିଯାଇଥାନ୍ତେ। ହଠାତ୍ ଦେଖିଲେ କି ସେ ଜନସନଙ୍କ ସ୍ତ୍ରୀ ତାଙ୍କୁ ହିଁ ତାଙ୍କୁ କୁରାଢ଼ିରେ ମାରିବାରେ ଲାଗିଛି ଏବଂ ତାଙ୍କ ମୁଣ୍ଡକୁ ବାର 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 ପ୍ରହାର କରିଚାଲିଛି। ତାଙ୍କ ମୁଣ୍ଡ ଯେପର୍ଯ୍ୟନ୍ତ ପୁରା ଖଣ୍ଡ ଖଣ୍ଡ ହୋଇ ନ ଛିଡ଼ି ଯାଇଛି, ସେପର୍ଯ୍ୟନ୍ତ ସେ ବାରମ୍ବାର ବାରମ୍ବାର ପ୍ରହାର କରିଚାଲିଛି। ତ କିଛି ସମୟ ପାଇଁ ତ ଗୁଲି ସ୍ତବ୍ଧ ହେଇଗଲା ଏବଂ ଚାରିଆଡ଼କୁ ଦେଖିବାକୁ ଲାଗିଲା। ସେ କହିଲା, ଇଏ ମୁଁ କ'ଣ ଦେଖୁଛି? ନିଜ ସ୍ତ୍ରୀ ତାଙ୍କୁ ମାରିବା ଚାଲିଛି। ତ କିଛି ସମୟ ପାଇଁ ସେ ଶାନ୍ତ ପଡ଼ିଗଲା ଏବଂ ହଠାତ୍ ସେଇ ଟାଇମ୍ରେ ଜନସନଙ୍କ ସ୍ତ୍ରୀ ମୁଣ୍ଡ ବୁଲିଗଲା ଏବଂ ଜୋର ଜୋର ଆଡ଼ରେ ଶୀଘ୍ର ତା ଆଡ଼କୁ ଆସିଲା ଏବଂ ଯେତେବେଳେ ଗୁଲି ବୁଲିକି ଦେଖିଲା କି ସେପଟରେ ମିଷ୍ଟର ବିଟ୍ ଛିଡ଼ା ହେଇଛି ଏବଂ ବୁଲି ମୁଣ୍ଡ କଟା ମୁଣ୍ଡ ତା ହାତରେ ଅଛି। ଇଏ ଆମେ କ'ଣ ଦେଖୁଛେ? ଦେଖିକି ସାଙ୍ଗେ ସାଙ୍ଗେ ଗୁଲି ସେଇଠି ବେହୋସ ହେଇଗଲା। ବେହୋସ ହେବା ପରେ ଗୁଲି ଆଉ ତା ନିଜ ହୋସରେ ରହିଲାନି। ତ ଆପଣମାନେ କ'ଣ ଭାବୁଛନ୍ତି? ଜନସନଙ୍କ ସ୍ତ୍ରୀ ତାଙ୍କୁ କାହିଁ ମାରୁଥିଲା ଏବଂ ମିଷ୍ଟର ବିଟ୍ ଏଠି କ'ଣ କରୁଛି?